ହ୍ୟାଲୋ, ହାଏ, ନମସ୍କାର। ମୁଁ କନକ ଜୟପ୍ରୀତ କନକଲତା @Mahanta 389ରୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆଉ ଏକ କବିତା ନେଇ ଆସିଛି ଆପଣମାନଙ୍କ ପାଇଁ ଏଇ ହରଡ଼ ବଗିଚାରେ ଶୀତ ପାଇଁ ପଦେ। ଶୀତ ଆସିଛି, ଆସି ଛିଡ଼ା ହେଇ ହସୁଛି। ତାକୁ କୁଆଡ଼େ କଲ୍ କରା ହେଇନି, କାରଣ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ କିଛି କିଣା ହେଇନି। ସବୁଥିରେ ତ ଆକାଶ ଛୁଆଁ ଦର। ସେ ନିଜ ତରଫରୁ ଗୋଟେ ମିସ୍ କଲ୍ କରିଥିଲା ଯେ ସେଥିରୁ ମନେ ହୋଇଥିଲା ଶୀତ ପ୍ରାୟ ଆସିପାରେ ତାର ଥାଟଫାଟ ଧରି। ଆସିଲେ ଫସଲରେ, ଫୁଲରେ, ଘାସରେ ସବୁଠି ଛିଡ଼ା ହୋଇ ହସିବ, ସ୍ମାଇଲ୍ ଦେବ, ଶିଶିର ଟପା ଉପରେ ଖୁସିରେ ଗଡ଼ିଯିବ। ଛଅ ଋତୁ ବଗିଚାରେ ଶୀତ ଏକ ଫୁଲ, ରଙ୍ଗଭରା ପାଖୁଡ଼ାରେ ମହକର ଝୁଲ। କୁହୁଡ଼ିର ବସ୍ତ୍ର ପିନ୍ଧି ଲାଗେ ଜହ୍ନେ ପରି, ଚା ପକୁଡ଼ିରେ ଆଣେ ମଖମଲି ଡୋରି। ଶୀତ ପାଇଁ କିବା ଅଛ ସଖୀ ବଦନାମ ଗଳିରେ, ଯେଣୁ ଗରିବ ବୁଢ଼ାବୁଢ଼ୀ ମରନ୍ତି ଜାଡ଼ରେ। ଆଉ ବି ଫୁଟାଅ ଫୁଲ ଗର୍ଭ ବେଦନାରେ, ଦିନରେ ଶୁଖିଲା ରୂପ ଅଠେ ହସଧାରେ। ଜଳନ କି ଅଛି ତୁମ ଭଲ ପାଇବାର, ରାତ୍ରି ତୁମ ଭାରି ଲମ୍ବା, ଆୟୁଷ କାହାର? କାହା ପାଇଁ କାନ୍ଦ ତୁମେ ରାତ୍ରି ଅନିଦ୍ରାରେ, ସପନ ଯଦିବା ଥିଲା ଅତି ଆପଣାରେ? ସାରେ ଗାମାପା ରାଗିଣୀ ତୁମେ ସିନା ବୋଲ, ଲୁହେ ଭିଜ ସାରା ରାତି ଦିନ ପାଇଁ ଭଲ। ଲୁହ କେହି ନ ଦେଖୁଣୁ ହୁଅ ସଜବାଜ, ମନକୁ ବୁଝାଇ ପିନ୍ଧ ସକାଳ ସୁରୁଜ। ଧନ୍ୟବାଦ। ଏଇ ହେଲା ମୋ କବିତା ଆଉ ଏଇ ହେଲା ମୋ ହରଡ଼ ବଗିଚା। ଭାବି ନିଅନ୍ତୁ ଏ ହରଡ଼ ବଗିଚାରେ କେତେ ହରଡ଼ ହେବ। ଭଲ ହେଇଛି ଚାଷ, ମୁଁ ନିଜେ କରିଛି ନିଜ ହାତରେ। ସେ ପୁଣି ସ୍କୁଲ କମ୍ପାଉଣ୍ଡ ଭିତରେ। ଧନ୍ୟବାଦ, ରହୁଛି।